ପୁରୀକୁ ଷଷ୍ଠ ମହାନଗର ନିଗମ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କୃଷ୍ଣଚନ୍ଦ୍ର ମହାପାତ୍ର। ଓଡ଼ିଶାର ସହରଗୁଡ଼ିକୁ ସ୍ୱଚ୍ଛ, ସବୁଜ, ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। 31 ଡିସେମ୍ବର 2025ରେ ନୂଆ 4ଟି ଏନ୍ଏସି ମିଶାଇ ସମୁଦାୟ 28ଟି ଏନ୍ଏସି ମାନ୍ୟତା ପାଇଛି। ଏହିସବୁ ଏନ୍ଏସିରେ ନୂତନ କାର୍ଯ୍ୟ ସ୍ଥାପନ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ଏଥିପାଇଁ 6 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିସହ ପ୍ରତି ଏନ୍ଏସିକୁ ପରିମଳ, ଆଲୋକୀକରଣ ଓ ସଫେଇ କାର୍ଯ୍ୟ ପାଇଁ 1.5 କୋଟି ଟଙ୍କା ଲେଖାଏଁ ଅର୍ଥରାଶି ମଞ୍ଜୁର କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ 26ଟି ଓ ବ୍ରହ୍ମପୁର ମହାନଗରରେ 34ଟି ଗ୍ରାମକୁ ଅନ୍ତର୍ଭୁକ୍ତ କରାଯିବାର ପ୍ରସ୍ତାବ ରହିଛି। ଭୁବନେଶ୍ୱର ସହରକୁ ସବୁଜ, ସୁନ୍ଦର ଓ ନାଗରିକ କେନ୍ଦ୍ରିତ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ଜ୍ୟ ପରିଚାଳନା ଉପରେ ଗୁରୁତ୍ୱ ଦେବା ସହ ସ୍କୁଲ, ହସ୍ପିଟାଲ, ବଜାର ଏବଂ ସହରର ଜନବହୁଳ ଅଞ୍ଚଳରେ ନିୟମିତ ଭାବେ ସ୍ୱଚ୍ଛତା ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯିବ। ପୁରୀ, କଟକ, ପାରାଦୀପକୁ ବୃହତ୍ ଅର୍ଥନୈତିକ ଅଞ୍ଚଳରେ ପରିଣତ କରିବାକୁ ପରିକଳ୍ପନା କରାଯାଇଛି।